आम एसिक पहुँचे कहीं पहुँचले तुम कह तुम तो मास्टर आम घरटा हो ये शश घर कथा शश घर लोक देखला बेले किसी कह कह এটা কিস বীজটা শিয়া বীজ তো চালু তবে ଏବେ ସମୁଦ୍ରଟା ବୁଲିବା ଟିକେ ଗାଡ଼ିଟା ଏଠି ଠିଆ କରିବ ତ ନା ଆଗେଇବ ତ ଦେଖିବାରେ ଆମେ ଏବେ ଚାଲିଛେ ସମୁଦ୍ର ବାଲିର ଆଉ ଢେଉ ଆସୁଛି ଖରାବେଳିଆ ଢେଉ ଚାଲିଛି ଏବେ ତ ବଢ଼ିଆ ଲାଗେ କଙ୍କଡ଼ା ଗୁଡ଼ା ବାହାରେ ନା କଙ୍କଡ଼ା ଏବେ ନାହିଁ ଚାଲିବ ନା ଗାଡ଼ି ନା କଲିକତା ଯିବା ଦେଇ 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 କିସ କରିବା कैमरा गोटे आनिबा ହଉ ये करिबा सुनिंद भाई आमर कहते जा कलिकता गोटे कैमेरा नहीं आसिक भिडियो बने आपको देखा बढ़िया बढ़िया ये समुद्र कूड़िया जगह गुड़ा देखा ना समुद्र कूड़िया जगह भल भल माल तो ये आगे पूरा बहुत माछ धरा चलती देखा के माछ धर चलते तो आम आसिक पहुँचे चांदीपुर बीच रो पूरा माने किस पूरा खरा बेलिया टाइम आए समय हूँ दिन गुटे तो ये आगे माछ धरा चलती हाँ आसुन तो आम आम आसते घर पाखर दीज आउ जड़े आसिक शश घर पाखे शश घर पाखर उठे नहीं आसी तुम शश घरटा गाड़ी बागड़ा तुम शश घरटा गाड़ी परखी परखी तो तुम शश घरटा हूँ आमर चांदीपुर पाखे हूँ परखी तो से परखी नहीं आम आसे बुलायापी तो चलतु ये माछ धरा चलती माछ धरी ना किसी धरी देखीदे समुद्र कूल को आस नजाराटा अलग लगे तो यहाँ हूँ आम चांदीपुर बीच कौन ये माछ धर देखते केते बहुत लोग माछ धर ढेउ जमी आस देखिए हल्का माने समुद्र टे स्थिर अच्छी बेसी जोर आसुनि ढेउ आनीटा ए छाड़गला एत जाऊा प्राय ढेउटा कमी कमी चलती बहुत कमी गला पानीटा केगुड़ाक यहाँ यहाँ समुद्र बेंग किस कौच ये समुद्र बेंग ये तो आम माछ भाभी देवे ना नहीं गले ये हूँ समुद्र बेंग आगे सब माछ तो यहाँ यहाँ समुद्र महराड़ी मोहराड़ी आईटा किस माछ ये भी तो सही माछ तो ये देख माछ सब ये किस नहीं ना लोक ना ना मारिक पकई ना कौटा এইগুলা চিনি হবনি आम बड़ बड़ भाई आमर ओह्लाउं देखे कौटा किस माछ से मैंने किस धर माछ धर किस पड़ा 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 किए जाने এটা কিস মাছ কহ রহিড়া আমার এটি কুহতি রহিড়া মাছ রহিড়া এটা বাড়িয়া ছুয়া এই বাড়িয়া ছুয়া এই বেঙ্গ ছুয়া মাছ বড়িয়া দেখা যাচ্ছে ବେଙ୍ଗ ଶିଳା ଛୁଆ ଇଏ ହେଉଛି ଆମର ସମୁଦ୍ରର ଦୁଃଖ ସୁଖ ବୁଝିବା ପାଇଁ ଇଏ ଗୋଟେ ଅଣ୍ଡା अंडा दुख सुख बुझा अंडा भाई आमर भल के बुझे देते बुझी पारे समस्ते तो भाई आमर ठीक कहले ना भूल कहले टे माछ गुड़ाक ठीक चिन्ह ना कमेंट करके जनइबे आ भाई मैंने
ମାଛ ଧରା ବନ୍ଦ କରିଦେଲେ ନାଇଁ କିସ ମାଛ ଧରା ବନ୍ଦ କରିଦେଲେ ନାଇଁ କିସ ଆଉ ଗେଣ୍ଡା ଧରୁଛନ୍ତି ଆରେ ମାଛ ନୁହେଁ ନା କିସ ଗେଣ୍ଡା ନା କ'ଣ ଧରୁଛନ୍ତି ତ ଆମେ ତ ଜାଣିନି ସେମାନେ ଜାଣିଥିବେ ସେଇଠି ବସି ଅଛି ଏଇଟା ଗେଣ୍ଡା ଧରୁଛନ୍ତି ନା କିସ ହବ ସେଗୁଡ଼ା ସବୁ ବିକ୍ରି ହବ ତ ଦେଖନ୍ତୁ ଢେଉ ବହୁତ କମିଗଲାଣି ବହୁତ ଦିନ ଆସିବା କହିକି ଆସିପାରିନି ଆଜି ଯାଉ କିସ ମନ ହେଲା ଟିକେ ବାହାରିକି ପଳେଇ ଆସିଲେ ଚିଙ୍ଗିଡ଼ି ତ ଦେଖିବା ଏଠି କ'ଣ ଚିଙ୍ଗିଡ଼ି ଧରା ଧରି ଚାଲିଛି ନା କ'ଣ ଆସିବନି ନାଇଁ ଛୋଟ ଛୋଟ ଚିଙ୍ଗିଡ଼ି ଏଠି ମାଛ ଧରା ଚାଲିଛି ଦେଖନ୍ତୁ ପୁରା ସବୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି କେତେ ନା ଅଛି ଏଠି 100 ଟଙ୍କା ନବା ନା ଦେଶୀ ଭଳିଆ ପୁରା ଦେଖାଯାଉଛି ମିଠା ପାଣିରୁ ବି ବଞ୍ଚିବ ଲୁଣା ପାଣିରୁ ବି ବଞ୍ଚିବ ତ କେତେ ଚିଙ୍ଗୁଡ଼ି ଗୋଟେ ସବୁ ମାଛ କଙ୍କଡ଼ା ହଉ ରୁହ ସେ ଆସୁ ଆମ ଏରିଆଟା ତ ରହିଗଲା ସେଇଠି ଦେଖୁ ଏଇଟା ସବୁ ମାଛ ଧରୁଛନ୍ତି ଦେଖନ୍ତୁ କେତେ ଲୋକ ଆସିବନି ନାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ଏଠି ମାଛ ଧରା ଚାଲିଛି ଦେଖନ୍ତୁ ପୁରା ସବୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି କେତେ ନା ଅଛି ଏଠି 100 ଟଙ୍କା ନବା ନା ଦେଶୀ ଭଳିଆ ପୁରା ଦେଖାଯାଉଛି ମିଠା ପାଣିରୁ ବି ବଞ୍ଚିବ ଲୁଣା ପାଣିରୁ ବି ବଞ୍ଚିବ ତ କେତେ ଚିଙ୍ଗୁଡ଼ି ଗୋଟେ ସବୁ ମାଛ କଙ୍କଡ଼ା ହଉ ରୁହ ସେ ଆସୁ ଆମ ଏରିଆଟା ତ ରହିଗଲା ସେଇଠି ଦେଖୁ ଏଇଟା ସବୁ ମାଛ ଧରୁଛନ୍ତି ଦେଖନ୍ତୁ କେତେ ଲୋକ ହଁ ସମୁଦ୍ର ଚିଙ୍ଗୁଡ଼ି ପୁରା ଦେଖେଇଲି ନା ଏଟା ସମୁଦ୍ର ନୁହେଁ ତ ନଈଟା ଏଇଟା ସମୁଦ୍ର ନୁହେଁ ନଈଟା ପଚାରିବି କିସ ନେଇଯିବ ଖାଇବ ଏପଟେ ଜୋର ଆସୁଛି ନାଇଁ ସେ ଢେଉଟା ସେପଟେ ଟିକେ ହାଲକା ଥିଲା ନାଇଁ ସେ ଢେଉ ଏଠି ଭାଇ ମାଛ ଚିହ୍ନେଇବେ ଆମର ନା କେତେ ବଢ଼ିଆ ହେଇଥାନ୍ତା ଜାଣ ମାଛ ଧରୁଥିଲେ ନେଇକି ରାନ୍ଧିକି ଖାଇଥାନ୍ତେ ଛୁଆ କେତେ ବଢ଼ିଆ ମୋତେ କହୁଥିଲେ ମାଛ ନେଇ ଆସିବା ବୋଲି କଙ୍କଡ଼ା ଦୌଡ଼ିଲେ ଏପଟେ ଗୋଟେ ପଡ଼ିଲା ଏ ନଈ କଙ୍କଡ଼ା ଭାବିଲ ନାଇଁ ଦେଇଛି ଦେଇଛି ଦେଖି ବ୍ଲଡ଼ ବାହାର କଲା ନା କରିନି ମାଛ ନେଇକି ପଳେଇଲା କାମୁଡ଼ି ରଖି ଛାଡ଼ୁନି କାମୁଡ଼ି ରଖି ଭାରି ଗୋଟେ ପଳେଇଲା କଙ୍କଡ଼ା କିଛି ହବ ନା ଘରକୁ ଯିବା ପର୍ଯ୍ୟନ୍ତ ନା ଘଣ୍ଟା ରହିବନି ମୋ ଭାଇ
ଘଣ୍ଟେ ଏବେ ପଳେଇବା ଆମେ ନା ନା ନା, ଏଇ ମାଛଟା। ମାଛ ନା ମାଛ ହଁ ରହିଯିବ ଆଜି ଦିନ ସାରା ରହିଯିବ ଯିବ ଦୁରିଆ ମୟୂରଭଞ୍ଜ ଯିବ। ହଁ ରହିବା ଆଜି ଦିନ ସାରା ରହିଯିବ ଆମକୁ କିଛି କହିବେନି ମତେ କାଳେ ଦେ 15 ହଁ ହେଇଆ ଆସିଲା ତ ଏଇଟା ବାଛା ଚାଲିଛି ଏବେ। টাইগর চিংড়ি ନା ନା ସେଟା ଟାଇଗର ନୁହଁ টাইগরটা ଦେଖିଦେବ ତ ଟାଇଗର ଗୋଟେ ଅଛି ଏଗୁଡ଼ା ଭେନାମି ସିରିମ୍ ଭେନାମି ଧଳା ଦେଖ ଦେଖ ଏଇଟା ବାହାରିଛି ଜମଟା। ବଡ଼ ଯୋଦ୍ଧା ହେଉଛି ଦେଖିଛି। ହଁ ଯଦି ଲୋକ ଦେଖିକି ଠିଆ ହେଇଗଲା। ଝିଅ ଜାକିକି ଧର ଡେଞ୍ଜର ଅଛି କାମୁଡ଼ି ଦେବ ଯଦି। টাইগরটা দেখাও টি। হাই দেখো টাইগর টাইগর সমুদ্রর ডন ডন ସମୁଦ୍ରର ଡନ୍। ଦେଖୁଥିବେ ଖରାଟା କେମିତି ହେଉଛି ତ ସେଇଠି ଗୋଟେ କୁକୁର ଯାଇକି ଗାଧୋଇବା ପାଇଁ ପଳେଇଛି ସେଇଠି ମାନେ ଥଣ୍ଡା ହେବା ପାଇଁ ଯେତେ ଗରମ ହେଇଥିବ ହେଇ ଦେଖୁ ଯାଇଛି ମାନେ ଏତେ ଖରା ହେଇଛି ଏବେ। ତ ଚାଲ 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 ସମସ୍ତେ ଗାଧଉଛନ୍ତି ସେଇ ପଳେଇ ଆସିଛି ଖରାବେଳିଆ ଗାଧୋଇତେ ଏକା ଏକା ଗାଧୋଇ ଦେବୁ ଭାବିକି ଆଉ। ଇଏ ହେଉଛି ସମୁଦ୍ର କଙ୍କଡ଼ା ଭାଇ ଦେଖନ୍ତୁ କେମିତି ଚାଲିଛି ଇଏ ପୁରା ରାବଣ। ଇଏ ରାବଣ ପୁରା ଚାଲିଛି। ଏ ବାବା ଇଏ ତ ରାବଣ। ଆଉ ଗୋଟେ ଲାଠି ଗୋଡ଼ଟା ଭାଙ୍ଗିବ। ସେ ବହୁତ ଡେଞ୍ଜର କିନ୍ତୁ ନେଇକି ଭାଉଜକୁ ଦେଇଦେଲେ ଖାଇଥାନ୍ତେ ବଡ଼ ବଢ଼ିଆ ଟେଷ୍ଟି ଭଲ କରେ ଜାଣିଲ ଜିନିଷଟା ଟେଷ୍ଟ ଭଲ ହେଲେ ସମସ୍ତେ କରିପାରିବେନି ଖଟା ଲାଠି ଦେଖ ଦେଖ ସେ ଘୁରିକି ଆସ ଆଣ ଜଲ୍ଦି। ବଡ଼ ଅଛି ନା ଛୋଟ ନା ତ ଭାଙ୍ଗିଦେବା ନା ଜିନିଷଟା। ହଁ ତା ସେଇ ଗୋଡ଼ ଭାଙ୍ଗିଦେଲେ ହେଇଯିବ। ହଁ ଜିନିଷଟା ବହୁତ ଡେଞ୍ଜର ଭାଙ୍ଗିବ କଥା ଗୋଡ଼ ଧର ଗୋଡ଼ ଧର ଗୁଡ଼ ଧର ପୁଚକି ଯିବ କାମୁଡ଼ି ଦେବ। ଧରିବ ତ ସେଟା କି ସାହସ ବଡ଼ ସାହସ ଝିଅ ତମର। ଏଇ ଦୁଇଟା ନେଲ ଏଇ ଦୁଇଟା ତ ମେନ୍। ହଁ ସେ ଦୁଇଟା ମେନ୍। ଏଇ ଦୁଇଟା ତ ମେନ୍ ବାସ୍ ବାସ୍ କଙ୍କଡ଼ା କେରେ କାମୁଡ଼ିছে ଦେଖି କଙ୍କଡ଼ାଟା ଭଲ କି ଦେଖ ନା ଏଠି ମୋତେ ଦେଉଛି କି ସେ ଦୁରିଆରୁ ଧରିକି ଦେଖିବ ନା। ବାସ୍ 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 ହେଇଛି ଇଏ ହେଉଛି ସମୁଦ୍ର କଙ୍କଡ଼ା। ୟାକୁ କୁହନ୍ତି କଙ୍କଡ଼ା। କଙ୍କଡ଼ା ହଉ ତମ ଚେହେରା ଟିକେ ଦେଖିଦେବା। କଙ୍କଡ଼ା କୁହନ୍ତି ଲୋକ ଜାଣିନାହାନ୍ତି କହ ଆପଣମାନେ ତ ଜାଣିନଥିବେ ଆଉ। ହଉ ଚାଲ ସମୁଦ୍ରୀ ଜାଲ ଏଇ ଜାଲ ସବୁ ମାଛ ଧରା ହେଉଛି। ଆଜି 8 ବେଳେ ପାଇଯିବ ହେଲା ଆରାମରେ ପାଇଯିବ କିଛି ସମସ୍ତେ ମାଛ ପାଇଯିବ। କିଛଟା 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 ଏଇଟା କିଛଟା ଏଇଟା କିଛଟା ଭାଇ ଓ ବଡ଼ ଭାଇ ଏଇଟା କିସ ଏଇଟା ଗାଣ୍ଡି ଫୁଳା ମାଛ ଏଇଟା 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 କିସ କହନ୍ତି କଣ ନାଟା ଗାଧନ୍ତି ନା ଗାଣ୍ଡିରେ ଫୁଡ଼ିବ ଶଙ୍କୁଚା ଶଙ୍କୁଚା ନା କିସ କହନ୍ତି ଏଇଟା କି ମଲା ଗୁଡ଼ାକ ନା ହଁ ଏ ତ ଏଇ କଙ୍କଡ଼ା ଗୁଡ଼ାକ ବଢ଼ିକି ଏମିତି ହେଇଛନ୍ତି ବୋଧେ ନା କଙ୍କଡ଼ା ଗୁଡ଼ା ଶଙ୍କୁଚା ନା କିସ କହନ୍ତି ଏଇଟା ବୋଧେ। ତ ଆମେ ତ ଜାଣିନି ଏଇଟା କିଏ ଜାଣିଛନ୍ତି ଟିକେ କମେଣ୍ଟ କରିବେ ଆଉ।